ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ସମଗ୍ର ଶୈବପୀଠଗୁଡ଼ିକ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ଫାସିମାଲ ପଞ୍ଚାୟତ ଦେହୁରୁଣିମାଲ ଗ୍ରାମରେ ଅବସ୍ଥିତ ବହୁ ପୁରାତନ ଶୈବପୀଠ ଦେଓଗାଁ ଦେବେଶ୍ୱର ମନ୍ଦିରରେ ମଧ୍ୟ ପାଳିତ ହୋଇଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ସବୁଜ ଘନବନାନୀ ସହିତ ପାଦଦେଶରେ ପ୍ରବାହିତ ଶଙ୍ଖା ଭାଙ୍ଗୁଡ଼ି ନଦୀ। ଏହି ପୁରାତନ ଶୈବପୀଠ ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଛି। ଦେଓଗାଁ ଦେବେଶ୍ୱର ଶୈବପୀଠରେ ଉପାସନା କଲେ ମନବାଞ୍ଛା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ତେବେ ପ୍ରତ୍ୟେକ ବର୍ଷ ଶିବରାତ୍ରି ଦିନ ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଜାଗର ଜାଳିଥାନ୍ତି। ଦୁଇ ବର୍ଷ ଧରି କରୋନା ସଂକ୍ରମଣ ଯୋଗୁଁ କେବଳ ନୀତିକାନ୍ତିରେ ଜାଗର ଯାତ୍ରା ପାଳନ ହୋଇଥିଲା। ଏ ବର୍ଷ କଟକଣା ନଥିବାରୁ ଦେବଦେବ ମହାଦେବଙ୍କର ଆଶିଷ ପାଇଁ ବହୁ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଦିନବେଳେ ମଣ୍ଡଳୀ ଏବଂ କୀର୍ତ୍ତନ୍ୟ ପରିବେଷଣ କରାଯାଇଥିବା ବେଳେ ରାତିରେ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତେବେ ବେଶ୍ ଉତ୍ସାହର ସହିତ ମହାଶିବରାତ୍ରି ଦେବେଶ୍ୱର ଦେଓଗାଁ ପୀଠରେ ପାଳିତ ହୋଇଯାଇଛି। ଯମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।